ଯେଉଁମାନେ ଅପେକ୍ଷା କରିଥିଲେ ଏ ବର୍ଷ ପୁରୀରେ କାର୍ତ୍ତିକ ବ୍ରତ କରିବା ପାଇଁ ସେମାନଙ୍କ ପାଇଁ ଖୁସିର ଖବର। ତ କିପରି ଆପଣ ଆପ୍ଲାଏ କରିବେ, ଡେଟ୍ କେବେରୁ କେବେ ରହୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଯେଉଁମାନେ ଆପ୍ଲାଏ କରିବେ ନିକଟସ୍ଥ ଜନସେବା କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। 6ରୁ 11 ତାରିଖ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ସୁସ୍ଥ ଥିବେ ଶାରୀରିକ ଭାବେ ସେମାନେ କରିପାରିବେ। ଯେଉଁମାନେ ବିଧବା ଥିବେ ସେମାନେ କରିପାରିବେ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବେ ସେମାନେ ମଧ୍ୟ କରିପାରିବେ। ଅନଲାଇନ୍ ଛଡ଼ା ଏଇଟା ଅଫଲାଇନ୍ରେ ଆପ୍ଲାଏ ହୋଇପାରିବ ନାହିଁ। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତୁ। 6ରୁ 11 ତାରିଖ ଡେଟ୍ ରହୁଛି। ଯଦି କାହାର କିଛି ଡାଉଟ୍ ରହୁଛି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ।